ଆଶ୍ୱଦ୍ଧ ଗୋଟେ ପଦ ପାଠ କରିବା ପ୍ରଥମ କରନ୍ତି ଦୁଇ ଅଧ୍ୟାୟ ଦଶ ଏଗାର ପଦ କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି ତେଣୁ ଆତ୍ମା ସମସ୍ତ ବିଷୟ ହଁ ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ ଏହି ସ୍ଥାନରେ ଲେଖା ହେଉଛି ମନୁଷ୍ୟର ଗୁପ୍ତ ବିଷୟ ସବୁ ମନୁଷ୍ୟର ଆତ୍ମା ଛଡ଼ା କିଏ ଜାଣେ ସେପରି ଈଶ୍ୱରଙ୍କର ଗୁପ୍ତ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ଛଡ଼ା କିଏ ଜାଣେ ଅପ୍ରିୟ ଭାଇ ଭଉଣୀ ଈଶ୍ୱରଙ୍କ ମାଇଣ୍ଡ ମଧ୍ୟ ଈଶ୍ୱରଙ୍କ ମନରେ ଯେଉଁ ସବୁ କଳ୍ପନା ଯେଉଁ ସବୁ ଥଟ୍ ଆମମାନଙ୍କ ପାଇଁ ଅଛି ଯେଉଁ ସବୁ ପ୍ଲାନ୍ସ ଆମମାନଙ୍କ ପାଇଁ ଅଛି ପବିତ୍ର ଆତ୍ମା ସେ ସବୁ ପ୍ରକାଶ କରନ୍ତି କାରଣ ସେ ଈଶ୍ୱରଙ୍କ ମନ ମଧ୍ୟକୁ ଅନୁସରଣ କରନ୍ତି ଈଶ୍ୱରଙ୍କ ମନ ମଧ୍ୟରେ ସେ ଖୋଜନ୍ତି ଆମମାନଙ୍କ ନିମନ୍ତେ କ'ଣ ରଖାଯାଇଅଛି ଆଉ ସେଇ ପବିତ୍ର ଆତ୍ମା ଯେପରି ଆମମାନଙ୍କ ହୃଦୟରେ ବାସ କରୁଛନ୍ତି ସେ ଈଶ୍ୱରଙ୍କ ମନର କଥା ଗୁଡ଼ାକ ଆମମାନଙ୍କୁ ଜଣାନ୍ତି ଯେତେବେଳେ ସଂଯୁକ୍ତ ହେଲେ କାରଣ ସେ ଗୁପ୍ତ ବିଷୟ ଗୁଡାକ କହିଲେ ଖ୍ରୀଷ୍ଟଙ୍କର ଗୁପ୍ତ ବିଷୟ ଗୁଡା କହିଲେ ଆଜି ଯଦି ଆମେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା ତେବେ ପବିତ୍ର ଆତ୍ମା ଆମମାନଙ୍କୁ ଈଶ୍ୱରଙ୍କ ଗୁପ୍ତ ବିଷୟ ଗୁଡାକ ଜଣେଇବେ ଆଜି କେତେ ଲୋକ ଈଶ୍ୱରଙ୍କର ଯୋଜନାକୁ ଆମ ନିଜ ଜୀବନ ନିମନ୍ତେ ଜାଣିଅଛନ୍ତି ସେମାନେ ଯଦି ଜାଣିବାକୁ ଚାହୁଁଛନ୍ତି ପବିତ୍ର ବାଇବଲରେ ପବିତ୍ର ଆତ୍ମା ହେଉଛନ୍ତି ସେ ବ୍ୟକ୍ତି ଯିଏକି ଆମମାନଙ୍କ ସିକ୍ରେଟ୍ ଗୁଡାକ ଜଣେଇ ପାରିବେ ଈଶ୍ୱରଙ୍କର ଗୁପ୍ତ ବିଷୟ ଈଶ୍ୱରଙ୍କ ମନରେ ଥିବା ଯୋଜନା ସେ ଆମମାନଙ୍କୁ ଜଣେଇ ପାରିବେ ଯେତେବେଳେ ଜୋସେଫ ସେ ପୁରାତନ ନିୟମର ଜୋସେଫଙ୍କୁ ସେ ଆରମ୍ଭରୁ ହିଁ ତାଙ୍କର ଶେଷକୁ ଦେଖେଇଦେଲେ ହାଲେଲୁୟା ପ୍ରେଜ୍ ଦି ଲର୍ଡ ଆଜି ଆମମାନେ ନିଜର ଜୀବନର ଯାତ୍ରା ଆରମ୍ଭ କରିବା ପୂର୍ବରୁ ଆମମାନଙ୍କୁ ଜୀବନର ଶେଷକୁ ଦେଖିବାକୁ ପଡିବ ସେଇଟା କେତେବେଳେ ସମ୍ଭବ ହବ ଯେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ଜଣେଇବେ ପବିତ୍ର ଆତ୍ମା ଆମମାନଙ୍କୁ ଆମମାନଙ୍କର ଶେଷକୁ ଦେଖେଇ ପାରିବେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ନିଜର ଶେଷକୁ ଦେଖନ୍ତି ପ୍ରିୟ ଭାଇ ଓ ଭଉଣୀମାନେ ଆପଣ ଯେତେ ପବିତ୍ର ଆତ୍ମାଙ୍କୁ ପଚାରିବେ ହେ ପବିତ୍ର ଆତ୍ମା ମୋର ଶେଷ ବିଷୟ ମୋତେ ଦେଖାଅ ମୋର ଡେଷ୍ଟିନେସନ୍ ତୁମେ ମୋତେ ଦେଖାଅ ମୋର ପର୍ପଜ୍ ତୁମେ ମୋତେ ଦେଖାଅ ମୋର ଶେଷ କାର୍ଯ୍ୟ ତୁମେ ମୋତେ ଦେଖାଅ ତୁମେ କାହିଁକି ମୋତେ ଏଇ ଜଗତକୁ ପଠେଇଅଛ ତୁମେ ମୋତେ ଦେଖାଅ ବୋଲି ଯେତେବେଳେ ଆପଣ ପବିତ୍ର ଆତ୍ମାଙ୍କ ନିକଟରେ ଖନ୍ଦନ କରିବେ ପବିତ୍ର ଆତ୍ମାଙ୍କ ନିକଟରେ ପ୍ରାର୍ଥନା କରିବେ ସେତେବେଳେ ସେ ଆପଣଙ୍କୁ ପ୍ରକାଶ କରିବେ ଆପଣଙ୍କ ନିମନ୍ତେ ଈଶ୍ୱରଙ୍କର ଯୋଜନା କରିଅଛନ୍ତି ଆପଣ କେଉଁ ସତ୍କର୍ମ କରିବେ ବୋଲି ଈଶ୍ୱର ଆଗରେ ନିର୍ଣ୍ଣୟ କରିଅଛନ୍ତି ତାହା କରିବା ନିମନ୍ତେ ଆପଣ ପରିତ୍ରାଣ ପାଇଅଛନ୍ତି ବୋଲି ଏଫିସି ତାର ଦୁଇ ପର୍ବ ଦଶ ପଦରେ ଲେଖା ଅଛି ତ ଆପଣ କାର୍ଯ୍ୟ କରିବା ଆରମ୍ଭରୁ ବି ପବିତ୍ର ଆତ୍ମାକୁ ପଚାରନ୍ତୁ ପବିତ୍ର ଆତ୍ମା ମୋ ନିମନ୍ତେ ଈଶ୍ୱରଙ୍କର ଯୋଜନା କ'ଣ ଅଛି ମନ ପରିସଂସାର କରି ମୋତେ ଜଣାଅ ଯଦ୍ୱାରା ମୁଁ ତାହାଙ୍କ ଇଚ୍ଛା ସବୁ ସାଧନ କରି ତାଙ୍କ ଇଚ୍ଛା ଅନୁସାରେ ପରିଚାଳିତ ହୋଇପାରିବି ହାଲେଲୁୟା ପ୍ରେଜ୍ ଦି ଲର୍ଡ ଆଜି ପବିତ୍ର ଆତ୍ମାର ସେଇ ବିଶ୍ୱାସ ଆମକୁ ଦେଖିବାକୁ ପଡିବ ସେ ଆପଣଙ୍କୁ ପ୍ରକାଶ କରିବାକୁ ଚାହୁଁଛନ୍ତି ଆପଣଙ୍କର କର୍ଣ୍ଣ ତାଙ୍କ ନିମନ୍ତେ ଉନ୍ମୁକ୍ତ ଅଛି ବାକ୍ୟ ଲେଖାଇଛି ମଣ୍ଡଳୀଗଣକୁ ଆତ୍ମା ଗ୍ରହଣ କରନ୍ତି ଯାହାର କର୍ଣ୍ଣ ଅଛି ସେ ଶୁଣୁ ଆଜି ପବିତ୍ର ଆତ୍ମା କଥା କହୁଛନ୍ତି ଆଜି ପବିତ୍ର ଆତ୍ମା ପ୍ରତି ମୁହୂର୍ତ୍ତ କଥା କହିବାକୁ ଚାହୁଁଛନ୍ତି କିନ୍ତୁ ଆପଣ ଯେତେବେଳେ ଶୁଣିବେ ସେତେବେଳେ ଆପଣ ତାଙ୍କର କାର୍ଯ୍ୟକୁ ଜାଣିପାରିବେ ହାଲେଲୁୟା ପ୍ରେଜ୍ ଦି ଲର୍ଡ ସେ ପ୍ରକାଶ କରିବାକୁ ଚାହୁଁଛନ୍ତି ସେ ଶାସ୍ତ୍ରରେ ଲେଖାଯାଇଥିବା ନିଗୁଢ ତତ୍ତ୍ୱ ଗୁଡ଼ାକ ଆପଣଙ୍କୁ ପ୍ରକାଶ କରିବାକୁ ଚାହୁଁଛନ୍ତି ଯାହା ରହସ୍ୟ ଆକାରରେ ଅଛି ସେ ରହସ୍ୟକୁ ସେ ଆପଣଙ୍କୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି।